ଥରେ ମୋର ଗୋଟେ ସିନ୍ ଥିଲା, ଆମର ଯିଏ ଡିରେକ୍ଟର ଅଛନ୍ତି କୈଳାସ ଭାଇ, ମୋର ସିନ୍ ଥିଲା, ମୁଁ ଛାତ ଉପରେ ପଡ଼ୁଛି, ପ୍ରଥମ ମହଲା ଉପରେ ମୁଁ ତଳକୁ ପଡ଼ୁଛି। ବିଶ୍ୱାସ କରିବେନି, ମୁଁ ନଭେମ୍ବର ମାସରେ ମାନେ ଖସିଲି ଛାତରୁ, ଜାନୁଆରୀ ମାସରେ ତଳେ ପଡ଼ିଲି, ମାନେ ଏତେ ଟାଇମ୍ ଲାଗଲା। ମାନେ ଶାଶୁ ରିଆକ୍ସନ୍, ଶ୍ୱଶୁର ରିଆକ୍ସନ୍, ତାପରେ ସ୍ୱାମୀ ରିଆକ୍ସନ୍, ସମସ୍ତେ ଯେତେବେଳେ ରିଆକ୍ସନ୍। ବିଶ୍ୱାସ କରିବେନି, ଆମର ଗୋଟେ ଚାକର ଥିଲା ରାମୁ କାକା, ସିଏ ତା ଗାଁକୁ ଯାଇଥିଲା ଛୁଟିରେ, ସିଏ 3 ଦିନ ପରେ ଗାଁରୁ ଆସିକି ବି ରିଆକ୍ସନ୍ ଦେଲା। ହଁ ବହୁମା, ଆରେ ଏତେ ରିଆକ୍ସନ୍, 6 ମାସ ରିଆକ୍ସନ୍ ଦେଲା, ଯଦି ଚାହିଁଥାନ୍ତ ମୋତେ ଧରି ପକେଇଥାନ୍ତ ସେଇଠି।